ଆସିଲା ଚତୁର୍ଦ୍ଦଶୀ ଦିନ ପୁତନା। ଆଉ ପୁତନାର ତିନିଟା ଜିନିଷ ଲମ୍ବା। ଆଉ ଚତୁର୍ଦ୍ଦଶୀ ଦିନ ପୁତନା କାହିଁକି ଆସିଲା ଦେଖନ୍ତୁ, ଏ ଯୋଡ଼ିଏ କଥାର ମୀମାଂସା। ଆଉ କେଉଁଦିନ ଆସିପାରିଥାନ୍ତା? ନା, ଚତୁର୍ଦ୍ଦଶୀ ଦିନ ଏଇଥିପାଇଁ ଆସିଲା, ଅବିଦ୍ୟା ମଣିଷର ଚଉଦଟା ସ୍ଥାନରେ ବାସ କରେ ଦେଖନ୍ତୁ, ଆଉ ଏ ପୁତନା ହେଉଛି ଅବିଦ୍ୟା। କ'ଣ କ'ଣ ଚଉଦଟା ଜାଗା ଆଜ୍ଞା? କର୍ମେନ୍ଦ୍ରିୟ ପାଞ୍ଚ, ଜ୍ଞାନେନ୍ଦ୍ରିୟ ପାଞ୍ଚ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ ଚଉଦଟି ଜାଗାରେ ଅବିଦ୍ୟା ବାସ କରେ। ତେଣୁ ପୁତନା ଆସିଲା ଚତୁର୍ଦ୍ଦଶୀ ଦିନ। ଯଦି ଆସିଲା ଚତୁର୍ଦ୍ଦଶୀ ଦିନ, ତାର ତିନୋଟି ଜିନିଷ ଲମ୍ବା ଆଜ୍ଞା। କ'ଣ କ'ଣ ଲମ୍ବା? ଗୋଟେ ଶ୍ଳୋକ ଗାଉଛି ଆପଣଙ୍କ ଆଗରେ। ଲମ୍ବା ଧରରୁ ତ୍ରୟ ଲମ୍ବ ନାସେ ତ୍ୱଂ ଜାହି ଜାହି କ୍ଷର ମାଗତା ଜ୍ଞା ଜ୍ଞାତା ଗମାରକ୍ଷ୍ୟ ହି ଜାହି ଜା ତ୍ୱଂ ସେନା ବଳ ଯାତ୍ରାରୁ ରଦ୍ଧ ବାଳ। କ'ଣ ନା ଲମ୍ବା ଧରରୁ ତ୍ରୟ ଲମ୍ବ ନା ସେ ତିନିଟା ଜିନିଷ ଲମ୍ବା ପୁତନାର। କ'ଣ କ'ଣ ଲମ୍ବା ଆଜ୍ଞା ଦେଖନ୍ତୁ, ତା ଉଦରଟା ଲମ୍ବା, ତା ପେଟଟା ବହୁତ ବଡ଼ ଲମ୍ବା, ଏବଂ ତା ନାକଟା ଥିଲା ଲମ୍ବା, ବହୁତ ଲମ୍ବା ନାକ ପୁତନା। ଉଦର, ନାକ ଏବଂ ତା ସ୍ପିଚ ବହୁତ ଲମ୍ବା। ଏ ତିନିଟା ଜିନିଷ ଲମ୍ବା ଥିଲା ପୁତନାର। ଲମ୍ବା ଧରରୁ ତ୍ରୟ ଲମ୍ବ ନା ସେ ତିନୋଟି ଲମ୍ବ ଦେଖନ୍ତୁ। ତ୍ୱଂ ଜାହି ଜାହି କ୍ଷର ମାଗ ତାଜ୍ଞା ଓଲଟାଇ ଦିଅନ୍ତୁ ତା ତଳ ଧାଡ଼ି। କ'ଣ ତ୍ୱଂ ଜାହି ଜାହି କ୍ଷର ମାଗ ତାଜ୍ଞା ଓଲଟାଇ ଦେଲେ ଜ୍ଞାତା ଗମା ରକ୍ଷ୍ୟ ହିଜାହି ଜା ତ୍ୱଂ ଉପର ଧାଡ଼ିଟା କ'ଣ? ଲମ୍ବା ଧରରୁ ତ୍ରୟ ଲମ୍ବ ନା ସେ ଓଲଟାଇ ଦିଅନ୍ତୁ। ଲମ୍ବା ଧରରୁ ତ୍ରୟ ଲମ୍ବ ନା ସେ ଓଲଟାଇ ଦେଲେ ସେନା ବଳ ଯତ୍ରରୁ ରଦ୍ଧ ବାଳ। ଆସୁଛି ପୁତନା ଆଜ୍ଞା। ଯଦି ବାପର ପୁଅଟିଏ କାମନା କରେ କାହିଁକି ନା, ଗୋଟିଏ ନର୍କକୁଣ୍ଡ ଅଛି, ନର୍କକୁଣ୍ଡର ନାଁ ହେଉଛି ପୁତ। ପୁତ ନାମକ ନର୍କକୁଣ୍ଡରୁ ଉଦ୍ଧାର ପାଇବା ପାଇଁ ପିତା ପୁତ୍ର କାମନା କରେ, କିନ୍ତୁ ଆ ନାଁ ହେଉଛି ପୁତନା। କାହିଁ କହିଲେ? ଇଏ ଆର ଦେହ ପବିତ୍ର ନୁହଁ, ପୁତ କିଛି ନୁହେଁ, ଆର ପୁତନା। ପୁତ ମାନେ ପବିତ୍ର, ଆର କିଛି ପବିତ୍ର ନୁହଁ। ଆର ଦୃଷ୍ଟି ପବିତ୍ର ନୁହଁ, ଆ ଖାଦ୍ୟ ପବିତ୍ର ନୁହଁ, ଆ କହିବା ପବିତ୍ର ନୁହଁ, ଆ ଅଙ୍ଗ ଭଙ୍ଗୀ ଆର ପବିତ୍ର ନୁହଁ, ଆ ଚିନ୍ତାଧାରା ପବିତ୍ର ନୁହଁ, ଆର କିଛି ପବିତ୍ର ନୁହଁ। ପୁତନା, ପୁତନା ପବିତ୍ର ନୁହଁ, ଇଏ ଇଏ ଅପବିତ୍ର ଆଜ୍ଞା। ରାକ୍ଷସ କାହାକୁ କହନ୍ତି କି? ଯେଉଁମାନେ ବେଦର କର୍ମ, ବେଦ ଯାହା କହେ ତା ବିପରୀତ କର୍ମ ଯେଉଁମାନେ କରନ୍ତି ତାଙ୍କୁ କହନ୍ତି ରାକ୍ଷସ। ଓଡ଼ିଆ ଭାଗବତ କହେ, ବେଦ ଯା ନ କହି ମୁଖେ ପ୍ରାଣୀ ତା କରେ ଆତ୍ମା ସୁଖେ। ବେଦର ବିପରୀତ ଯେଉଁମାନେ କର୍ମ, ଅକର୍ମ, ବିକର୍ମ। କର୍ମ କ'ଣ ଆଜ୍ଞା? ନା ବେଦ କଥା ଅନୁସାରେ ଚାଲିବା, ବେଦର ନିର୍ଦ୍ଦେଶ ଅନୁସାରେ ଚାଲିବା, ତାହା ହିଁ କର୍ମ। ଅକର୍ମ କ'ଣ? ନା ବେଦର ନିର୍ଦ୍ଦେଶକୁ ନ ମାନିବା, ତାହା ଅକର୍ମ। ବିକର୍ମ କ'ଣ? ନା ବେଦ ଯାହା କହିଛି ତା ଓଲଟା କରିବା, ତାକୁ ହିଁ କହନ୍ତି ବିକର୍ମ। ତାହେଲେ ଏ ସବୁ ଓଲଟା କରେ କେବଳ ପୁତନା, କଂସର ଭଉଣୀ ନା ହଁ ରାକ୍ଷସୀ।